ସାଧୁ ମାନଙ୍କର ପୂର୍ଣ୍ଣ ଅଧୀନତା ସ୍ୱୀକାର କରନ୍ତୁ, ତହିଁରେ ଆପଣ ଅନୁଗ୍ରହକୁ ଦେଖିବେ। ପ୍ରଭୁଙ୍କ ସେବକ ମାନଙ୍କର ପୂର୍ଣ୍ଣ ବଶ୍ୟତା ସ୍ୱୀକାର କରନ୍ତୁ, ତହିଁରେ ଈଶ୍ୱରଙ୍କର ଅନୁଗ୍ରହ। ନମ୍ର ଭାବରେ ବଶୀଭୂତ ହୁଅନ୍ତୁ, ଈଶ୍ୱରଙ୍କ ଅନୁଗ୍ରହ ନମ୍ର ଲୋକମାନଙ୍କ ଉପରେ ବଢିଥାଏ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ପଶୁମାନେ ଫାଷ୍ଟିଂ କଲେ ନିନିବି ନଗରରେ, ଆମେ କଣ ପଶୁ ଠାରୁ ବି ହୀନ କି? ଆଜି ଗୋଟେ ପ୍ରଭୁଙ୍କ ଦାସ ମତେ ଫୋନ କରିଥିଲେ। ଦିନେ ସେ ମତେ କହିଲେ, "ଲିମା ଆଜ୍ଞା, କିଛି ମଜା ଆସୁନାହିଁ ସେବାରେ, କିଛି ଭଲ କାମ ହଉନାହିଁ, କଣ କରିବା?" ମୁଁ କହିଲି, ଲୁହା ଦନ୍ତରା ହେଲେ ବଳ ପ୍ରୟୋଗ କରିବାକୁ ପଡେ। ତାମାନେ ଅସ୍ତ୍ର ଯଦି ଦନ୍ତରା ହେଇଯିବ, ଉପଦେଶକ 10ର 8 ବୋଧେ ପଢ, ଯଦି ଦନ୍ତରା ହେଇଯିବ, ଟାଙ୍ଗିଆ ଯଦି ଦନ୍ତରା ହେଇଯିବ, ତାହେଲେ ବଳ ପ୍ରୟୋଗ କରିବାକୁ ପଡିବ। ପଢ, 10ର 10। ଲୁହା ଦନ୍ଥରା ହେଲେ ଯେବେ କେହି ତାହାର ଦାଢ ନ ପଜାଏ, ଦାଢ ଯଦି ନ ପଜାଏ, ତେବେ ତାହା ପରେ ଅଧିକ ବଳ ପ୍ରୟୋଗ କରିବାକୁ ହୁଏ। ଅଧିକ ବଳ ପ୍ରୟୋଗ କରିବାକୁ ପଡେ। ମାତ୍ର କର୍ତ୍ତବ୍ୟକୁ ଦେଖାଇବା ପାଇଁ ଜ୍ଞାନ ଫଳଦାୟକ। ବସ୍, ଦନ୍ତ୍ରା ହେଇଗଲେ ବଳ ବେଶୀ ଲାଗିବ, ବଳ ବେଶୀ ଖଟିବ, ବେଶୀ ପରିଶ୍ରମ କରିବାକୁ ପଡିବ। କିନ୍ତୁ ଦାଢ ଯଦି ଥିବ, କମ ପରିଶ୍ରମରେ କାମ ହେଇଯିବ। ବାଳକ ବାବୁଙ୍କୁ କହିଲି, "ଆଜ୍ଞା, ଯଦି ଦନ୍ତରା ହେଇଯାଇଛି, ଟିକେ ପଜାପଜି କରନ୍ତୁ, ଟିକେ ଦନ୍ତଟାକୁ ଟିକେ ଧାର କରନ୍ତୁ, ଭଲ କାମ ହେବ ସେବାରେ।" ସେ କହିଲେ, "ପାଳକ ବାବୁ, କେମିତି ଧାର କରିବି? ମୁଁ ପା ସେବକ, ମୁଁ କଣ କଣ ଲୋହାର ନା କଣ ମୁଁ ଧାର କରିବି?" ମୁଁ କହିଲି, "ନାଇଁ ଆଜ୍ଞା, ଆପଣଙ୍କ ଜୀବନକୁ ଟିକେ ଧାର କରନ୍ତୁ, ପଜାନ୍ତୁ।" ସେ କହିଲେ, "କେମିତି?" ଉପବାସରେ ବସନ୍ତୁ। ଯୀଶୁଖ୍ରୀଷ୍ଟ 40 ଦିନ ଉପବାସ କରି ସେବା ଆରମ୍ଭ କଲେ। ଭୟଙ୍କର ହିଲିଂସ୍, ମିରାକଲ୍ସ। ଶୟତାନ ସମ୍ମୁଖରେ ପଶି ଶୟତାନର ଘରକୁ ଲୁଣ୍ଠନ କଲେ। ଶେଷରେ କ୍ରୁଶରେ ଶୟତାନକୁ ପଦ ତଳେ ଦଳି ପକାଇଲେ। ମୃତ୍ୟୁଞ୍ଜୟ ହେଇକି ପୁନରୁତ୍ଥିତ ହେଲେ। ମୋଶା ସୀନୟ ପର୍ବତରେ 40 ଦିନ 40 ରାତ୍ର ରହିଲେ। ହଜାର ହଜାର ବର୍ଷ ଧରି ଇସ୍ରାଏଲ ମାନଙ୍କୁ ପଥ ଦେଖାଇବାର ଏକ ବ୍ୟବସ୍ଥା ନେଇକି ଆସିଲେ। Fasting prayer will never go in vain. ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସେ ପ୍ରଭୁଙ୍କ ଦାସଙ୍କୁ ମୁଁ ପରାମର୍ଶ କଲି, ଆପଣ ଉପବାସ ପ୍ରାର୍ଥନାରେ ବସନ୍ତୁ, ଆପଣଙ୍କୁ ସମୀକ୍ଷା କରନ୍ତୁ, ନିଜକୁ ସଜାଡ଼ନ୍ତୁ, ଆପଣଙ୍କ ଉପରେ ପ୍ରଚୁର ପରିମାଣରେ ବ୍ୟବହାର କରିବେ। କହିବି, ସେ ଗୋଟେ ହାଇ ଡାଇବେଟିକ ପେସେଣ୍ଟ ଥିଲେ। ମୁଁ କହିଦେଲି ଆଉ ସେ ଉପବାସ ଆରମ୍ଭ କରିଦେଲେ। ସେ ବି 40 ଦିନ ଉପବାସ। ମତେ କହିଲେ, "ପାଳକ ବାବୁ, ଆପଣଙ୍କ କଥାରେ ମୁଁ ଟିକେ ଦାଢ ପଜାଉଛି, ମୋ ଅସ୍ତ୍ର ଜୀବନକୁ ପଜାଉଛି, ଆପଣ ଶେଷରେ ଆସିବେ।" ମୁଁ ବି ଟିକେ ଭୟରେ ପଡିଗଲି, ବାବରେ, ଡାଇବେଟିକ ଲୋକ ଏଇ 40 ଦିନ ବସିଛି। ଦିନ ବେଳେ କିଛି ଖାଉନଥିଲା, ରାତି ବେଳେ କିଛି କିଛି ପେଜ ବୋଧେ ପିଉଥିଲା। ଶେଷ 7 ଦିନ କିଛି ଦିନରେ ବି ନାହିଁ, ରାତିରେ ବି ନାହିଁ। ତାପରେ ପ୍ରଭୁ ତାକୁ ପ୍ରଚୁର ପରିମାଣରେ ବ୍ୟବହାର କରିବାକୁ ଆରମ୍ଭ କଲେ। ଈଶ୍ୱରଙ୍କ ଅନୁଗ୍ରହ ଆମ ରୋଗ ଉପରେ ମଧ୍ୟ ଆମକୁ ସାହାଯ୍ୟ କରିବ ସେବା କରିବା ପାଇଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ମୋର କହିବାର ବିଷୟ ହଉଅଛି, 38 ବର୍ଷ ଯାଏଁ ଆମେ ରହିବା ଦରକାର ନାହିଁ। ଆମର ଭାଗ୍ୟ ଖରାପ ବୋଲି ଆମେ ଯେଉଁ ଅବସ୍ଥାରେ ଅଛୁ, ଯଦି ଆମର ଫ୍ୟାମିଲିରେ କୌଣସି ସମସ୍ୟା ଅଛି, ଆମ ସ୍ୱାସ୍ଥ୍ୟରେ କୌଣସି ସମସ୍ୟା ଅଛି, ଆମ ସେବା କାର୍ଯ୍ୟରେ କୌଣସି ସମସ୍ୟା ଅଛି, ଆମ ଆତ୍ମିକ ଜୀବନରେ କୌଣସି ସମସ୍ୟା ଅଛି, ମୋର ଭାଗ୍ୟ ଖରାପ, ମତେ କେହି ନାହାନ୍ତି, ମୋର କେହି ନାହାନ୍ତି, ଏ ଗୀତ ଗାଇବା ବନ୍ଦ କରନ୍ତୁ। ଆମେ ସେ 38 ବର୍ଷର ପରି ସେ ଅଭ୍ୟାସଗତ ଜୀବନରେ ରହିବା ନାହିଁ। ଜଳ କମ୍ପିଲା ବେଳକୁ ହିଁ ଯିବି ନ। ଆମେ ପ୍ରାର୍ଥନା କରି ପ୍ରଭୁଙ୍କୁ କମ୍ପାଇ ଦେବା। ଆମେ ଉପବାସ କରିକି ପ୍ରଭୁଙ୍କର କୃପା ସିଂହାସନକୁ ଆମେ ଟଳମଳ କରିପାରିବା। ଗୋଟେ ଗୀତ ମନେ ପଡିଗଲା। ଆକୁଳ ଅନ୍ତରେ ଡାକଟାଏ ଦେଲେ ସିଂହାସନ ଯିବ ଟଳି, ତାଙ୍କ ସିଂହାସନ ଯିବ ଟଳି। ଭଙ୍ଗାରୁଦ ତୁଚ୍ଛ କରି ନ ପାରନ୍ତି, ଭଙ୍ଗାରୁଦ ତୁଚ୍ଛ କରି ନ ପାରନ୍ତି, ଅଟେ ତାଙ୍କ ଗ୍ରାହ ବଳି, ତାଙ୍କ ସିଂହାସନ ଜୀବ ଟଳି, ତାଙ୍କ ସିଂହାସନ ଜୀବ ଟଳି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, କେବଳ ଜଳ କମ୍ପିଲେ ହିଁ ମୁଁ ଯିବି, କେହି ମୋର ନାହାନ୍ତି, ଏପରି ଅବସ୍ଥାରେ ମନଦଶାରେ ଆମେ ନ ରହିବା। ଯଦି ଆହାବଙ୍କ ପାଇଁ ଶୀଘ୍ର କାମ ହେଲା, ଯଦି ହିଜକିୟଙ୍କ ପାଇଁ ଶୀଘ୍ର କାମ ହେଲା, ଯଦି ନିନିବି ନଗର ରକ୍ଷା ପାଇଲା, ଆମର ମଧ୍ୟ ଶୀଘ୍ର ହିତ ହେବାକୁ ଯାଉଛି। ପ୍ରଭୁଙ୍କ ମହାନାମର ଗୌରବ। ମୁଁ ତ ଭାବେ ଅବ୍ରାହାମଙ୍କ ପାଇଁ 400 ବର୍ଷର ଯୋଉ ଦଣ୍ଡର କଥା ଆସିଲା ଅବ୍ରାହାମଙ୍କ ସନ୍ତାନ ମାନଙ୍କ ପାଇଁ, ଅବ୍ରାହାମ ଯଦି ଆହାବଙ୍କ ପରି, ଅବ୍ରାହାମ ଯଦି ହିଜକିୟଙ୍କ ପରି, ଅବ୍ରାହାମ ଯଦି ନିନିବି ନଗର ପରି ଉପବାସ କରି ରୋଦନ କରିଥାନ୍ତେ, ବିଳାପ କରିଥାନ୍ତେ, ପ୍ରଭୁ କି ଦଣ୍ଡ ଦୂର କରିନଥାନ୍ତେ? ଅବ୍ରାହାମ ନୀରବ ରହିଗଲେ। ଅବ୍ରାହାମ ଭାବିଥିବେ ମୁଁ ତ ଭଲରେ ରହିବି, ମୋର ସନ୍ତାନ ମାନଙ୍କୁ କଣ ହେବ ଦେଖାଯିବ। କିନ୍ତୁ ଆହାବ ନୀରବ ରହିନାହାନ୍ତି, ଦାଉଦ ନୀରବ ରହିନାହାନ୍ତି। 3 ବର୍ଷ 3 ମାସ 3 ଦିନର ଦଣ୍ଡ ଡିକ୍ଲେୟାର ହେଲା, ଦାଉଦ ନୀରବ ରହିଲେ ନାହିଁ, ସଦାପ୍ରଭୁଙ୍କର ହସ୍ତରେ ପଡିବାକୁ ସମର୍ପିତ ହେଲେ, ହୋମବଳି ଉତ୍ସର୍ଗ କଲେ, ବେଦୀ ତିଆରି କଲେ, ଖଳା କିଣିଲେ। ଆପଣ କିଣନ୍ତୁ, କିଛି ମୂଲ୍ୟ ଦେଇକି କିଣନ୍ତୁ, ବେଦୀ ପ୍ରିପେୟାର କରନ୍ତୁ, ପ୍ରଭୁଙ୍କ ନିକଟବର୍ତ୍ତୀ ହୁଅନ୍ତୁ, ଆପଣା ଜୀବନକୁ ଉତ୍ସର୍ଗ କରନ୍ତୁ। ଯଦି ଦାଉଦ ଖଳା କିଣିଲା, ମୂଲ୍ୟ ଦେଲା, you have to pay the price. ମାଗଣାରେ କିଛି ହୁଏ ନାହିଁ। ଆପଣଙ୍କୁ ଆଣ୍ଠୁ ଭାଙ୍ଗିବାକୁ ପଡିବ, ଆପଣଙ୍କୁ ଉପବାସ କରିବାକୁ ପଡିବ, ଆପଣଙ୍କୁ ଅଶ୍ରୁ ଝରାଇବାକୁ ପଡିବ, ଆପଣ ନିଜକୁ ଉତ୍ସର୍ଗ କରିବାକୁ ପଡିବ, ସମ୍ପୂର୍ଣ୍ଣ ଭାବରେ ଫେରି ଆସିବାକୁ ପଡିବ, ଆପଣ ସମର୍ପିତ ହେବାକୁ ପଡିବ। ନିତାନ୍ତ ପରମେଶ୍ୱରଙ୍କର କ୍ରୋଧ ଶାନ୍ତ ହେବ। ଆଉ 3 ବର୍ଷ ଦରକାର ନାହିଁ, 3 ମାସ ବି ଦରକାର ନାହିଁ, 3 ଦିନ ବି ଦରକାର ନାହିଁ, ଗୋଟିଏ ଦିନରେ ସବୁ ସମସ୍ୟା ସମାଧାନ। ଯଦି ଦାଉଦ କରିପାରିଲେ ଆଜ୍ଞା, ଯଦି ହିଜକିୟ ଆହାବ କରିପାରିଲେ, ଆମେ ତ ବୋଧେ ଭାବୁଛୁ ଆମେ ତ ଅବ୍ରାହାମର ବଂଶ, ସିଏ ସେମିତି 400 ବର୍ଷ ଯାଏ ଅପେକ୍ଷା କଲା, ଆମେ ସେ 38 ବର୍ଷ ରୋଗୀର ଜାତିର ଲୋକ ପରି ଯେ ପର୍ଯ୍ୟନ୍ତ ଆମର ଦଣ୍ଡ ସରିନାହିଁ, ଆମର କେହି ନାହିଁ, ଏଇ ଗୀତ ଗାଇକି ଆମେ ରହିଥାଉ। ମୁଁ ଗୋଟେ କଥା କହିବା ପାଇଁ ଚାହେଁ, ଆହାବଙ୍କ ପାଇଁ ଯୋଉ ଦଣ୍ଡ ଆସିଥିଲା, ତୁମର ବଂଶକୁ ଉଚ୍ଛିନ୍ନ କରିବା, ସେତିକି ବଡ ଦଣ୍ଡ ଅବ୍ରାହାମଙ୍କ ସନ୍ତାନମାନଙ୍କ ପାଇଁ ନଥିଲା। ଦାସ୍ୟ କର୍ମ କରିବେ ବୋଲି କୁହାଗଲା, ଉଚ୍ଛିନ୍ନ କରିବା କଥା କୁହାଯାଏ ନାହିଁ। ତୁମର ସନ୍ତାନମାନଙ୍କୁ କେହି ଯଦି ମରିବ, କୁକୁର ମାନେ ଖାଇବେ, ଚାଟିବେ ତାର ରକ୍ତ, ଏମିତି ଦଣ୍ଡ ଅବ୍ରାହାମକୁ କୁହାଯାଏ ନାହିଁ। ତୁମର କେହି ବିଲରେ ମରିବେ, ତାହାକୁ ଶବକୁ ପକ୍ଷୀ ମାନେ ଖାଇବେ, ଏମିତି ଦଣ୍ଡର କଥା ତ ଅବ୍ରାହାମକୁ କୁହାଯାଏ ନାହିଁ। ତାମାନେ ଅବ୍ରାହାମଙ୍କର ଦଣ୍ଡ ସାନ ଥିଲା। ଯଦି ଭୟଙ୍କର ଦଣ୍ଡ ଯଦି ଉପବାସ ଦ୍ଵାରା ଆହାବ ଦୂର କରିପାରିଲେ, ଅବ୍ରାହାମ କାହିଁକି ଦୂର କରିପାରିନଥାନ୍ତେ? ଆମମାନଙ୍କର ବେଳେ ବେଳେ ଇଗ୍ନୋରେନ୍ସ, ଅବହେଳିତ ଆମ ଜୀବନର ସମସ୍ୟାକୁ ବଢାଇ ଦିଏ।